ନାହିଁ ନାହିଁରେ ଚାଲିଛି ଜୋରନ୍ଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଜଣେ ମାତ୍ର ଡାକ୍ତର ଥିଲେ, ସେ ବି 3 ମାସ ଛୁଟିରେ। ଦୁଇ ଦୁଇ ପଦବୀ ଥିଲେ ମଧ୍ୟ ଷ୍ଟାଫ୍ ନର୍ସଙ୍କର ସେ ଆଜି ପର୍ଯ୍ୟନ୍ତ ମଧ୍ୟ ପୋଷ୍ଟିଂ ହୋଇପାରିଲା ନାହିଁ। ତେବେ ବର୍ତ୍ତମାନ ସମୟ 5ଟା ହେଲାଣି, ଡ୍ରେସର ବାବୁଙ୍କର ଦେଖା ନାହିଁ। ତେବେ ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, କିଭଳି ଭାବରେ ଏଠାରେ ସ୍ୱାସ୍ଥ୍ୟ ସେବା ଚାଲିଛି ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କିଭଳି ଭାବରେ ଏଠି ସ୍ୱାସ୍ଥ୍ୟ ସେବା ଚାଲିଛି, ଡାକ୍ତର ନାହାନ୍ତି, ଷ୍ଟାଫ୍ ନର୍ସ ନାହାନ୍ତି, କ'ଣ କହିବାକୁ? ଡ୍ରେସର ବର୍ତ୍ତମାନ 4:30 ବାଜିଗଲାଣି ଟାଇମ୍, ତାଙ୍କ ଡ୍ୟୁଟି ଆୱାର, ସେ ମଧ୍ୟ ଛୁଟିରେ ଅଛନ୍ତି, କାହାକୁ ଜଣେଇଛନ୍ତି ନା ନାହିଁ, କ'ଣ କହିବେ? ଦେଖନ୍ତୁ, ଇଏ ଆମର ଜୋରନ୍ଦା ମହିମା ଗାଦୀ ଏକ ମହିମା ଧର୍ମର ପେଣ୍ଠସ୍ଥଳୀ, ଆମର ଇଏ ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମ, ସମସ୍ତେ ଲୋକ ଜାଣନ୍ତି। ଏଠାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଆପଣ ଦେଖୁଥିବେ, ଏଠାରେ ଡକ୍ଟର ଥାଇ ବି ନଥାଇ ଭଳିଆ ପେସେଣ୍ଟମାନେ ଅନୁଭବ କରୁଛନ୍ତି। ପ୍ଲସ୍ ଏଠାରେ 2 ଜଣ ଷ୍ଟାଫ୍ ନର୍ସ ଆପଣଙ୍କର ପଦବୀ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜଣାଇଥିଲେ, CDMକୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ପଦବୀ ପୂରଣ କରିପାରିଲେ ନାହିଁ। ତ ଆପଣ ଦେଖୁଥିବେ ଡ୍ରେସର ବି ସେ ସକାଳ ଓଳି ଆସୁଛନ୍ତି, 3ଟାରୁ 5ଟା ଯେଉଁ ସମୟ ରହୁଛି ସେ ଘରେ ଶୋଇ ପଡ଼ୁଛନ୍ତି। ତ ଯଦି କହିବାକୁ ଆମେ ଅନୁଯାୟୀ ଆମେ ଯଦି ତାକୁ ଜଣାଉଛୁ ଏଇ ଜିନିଷଟା ଆପଣ କ'ଣ ପାଇଁ ଆସୁନାହାନ୍ତି, ତ ସେଇ ଜାଗାରେ ସେ କହୁଛନ୍ତି ଯେ ଆମ ମନ ଇଚ୍ଛା ଆମେ ଡ୍ୟୁଟି କରିବୁ। ତ ଆମେ ଡ୍ରେସିଂ ରୁମ୍ର କଥା କହିବା, ତେବେ ଏଠାରେ ଜଣେ ଡ୍ରେସର ରହିବା କଥା, ସେ ବି ନାହାନ୍ତି, ଦେଖିପାରୁଥିବେ ଅନ୍ଧାର ହୋଇପଡ଼ିଛି ରୁମ୍ଟି। ବର୍ତ୍ତମାନ ଡ୍ୟୁଟି ଆୱାର ଅଛି ତାଙ୍କର 3ଟାରୁ 5ଟା, ବର୍ତ୍ତମାନ ତାଙ୍କର ମଧ୍ୟ କୌଣସି ଦେଖା ତ ନାହିଁ କି ଦର୍ଶନ ନାହିଁ। ତେବେ ଆସନ୍ତୁ ଆମେ ଟିକିଏ ଦେଖିବା ଏବେ ଡାକ୍ତରଙ୍କର ଚାମ୍ବରକୁ ଟିକିଏ ଦେଖିବା। ଯଦି ଆମେ ଯିବା ସେଠାକୁ, ଦେଖିପାରୁଥିବେ ଏହା ହେଉଛି ଡାକ୍ତରଙ୍କର ଚାମ୍ବର, ତା ଆଗରେ ପଡ଼ିଛି ଅଳିଆ ଗଦା ହୋଇକି ପଡ଼ିଛି ଡାକ୍ତରଙ୍କ ଚାମ୍ବର ଆଗରେ ଦେଖିପାରୁଥିବେ। ଏଗୁଡ଼ିକ ବର୍ତ୍ତମାନ ଡାକ୍ତରଙ୍କ ଚାମ୍ବର ଭିତରେ ଥିଲା, କିନ୍ତୁ ଆମକୁ ଦେଖି କିଛି ଷ୍ଟାଫ୍ ସେଗୁଡ଼ିକୁ ଆଣିକି ବାହାରେ ରଖିଦେଇଛନ୍ତି। ଦେଖନ୍ତୁ ଏହା ହେଉଛି ଡାକ୍ତରଙ୍କ ଚାମ୍ବର, ଏଠାରେ ପ୍ରାୟ 3 ମାସ ହେଲା ଡାକ୍ତର ନାହାନ୍ତି, ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କୁ ଜଣାଇଥିଲେ କି ଡ୍ରେସର ଯେ ଆଜି ମୋର କାମ ଅଛି କି କୌଣସି ଦେହ ଖରାପ ଅଛି ଯେ ମୁଁ ଯଦି ଛୁଟିରେ ରହିବି? ନା, ମୋତେ ଆଜି କହିନାହାନ୍ତି କିଛି, ଛୁଟିରେ ଅଛନ୍ତି ଆଜି, ସମସ୍ତେ କିଛି କହିନାହାନ୍ତି, କିନ୍ତୁ ସେ ଲେଟ୍ରେ ଯାଇଛନ୍ତି, ଆକ୍ଚୁଆଲି 2ଟା ବେଳେ ଯାଇଛନ୍ତି ଆଜି ହସ୍ପିଟାଲ। ଆମର ଆକ୍ଚୁଆଲି 12ଟା ଟାଇମ୍ ଆମର ଆଉଟଡୋର ଟାଇମ୍, କିନ୍ତୁ ଆଜି ଶନିବାରଟା ଯେହେତୁ ଆମର ବହୁତ ଗହଳି ହୁଏ ହାଟ ଯୋଗୁଁ, ଲୋକାଲ୍ ହାଟ ଯୋଗୁଁ ଶନିବାର ଆମର ବହୁତ ଗହଳି ହୁଏ, ପେସେଣ୍ଟ ଅଧିକ ହୁଅନ୍ତି, ସେଥିପାଇଁ ସେ ଆଜି ଲେଟ୍ରେ ଯାଇଛନ୍ତି, କିନ୍ତୁ ଆଉ ଆସିବେ ନା ଆସିବେ, 2ଟା ବେଳେ ଯାଇଛନ୍ତି, ଆଉ କିଛି କହିନାହାନ୍ତି ମୋତେ। ରୋଗୀ ସେବା ଯେଭଳି ଭାବରେ ଚାଲିଛି ସେଭଳି ଭାବରେ ନ କହିବା ହିଁ ଭଲ। ଢେଙ୍କାନାଳରୁ ବିପ୍ଲବ ରାଉଲ, ଅର୍ଗସ୍ ନ୍ୟୁଜ୍।